ଆଜି ଗୁରୁବାର 500 ଟଙ୍କାଟେ ଦିଅ। ଲାଞ୍ଚ ନେବା ପାଇଁ ଫୋନ୍ ପେ ନମ୍ବର ଡାକୁଛନ୍ତି ତହସିଲ କର୍ମଚାରୀ। ଏବେ ଆଉ ହାତରେ କିଏ ଲାଞ୍ଚ ନେଉଛି? ଆର୍ଆଇ ଓ ସବ୍ କଲେକ୍ଟରଙ୍କ ନାଁରେ ସାଧାରଣ ଲୋକଙ୍କଠୁ ଲୁଟ୍। ଆଉ ହାତରେ ନୁହଁ, ଫୋନ୍ ପେରେ ଲାଞ୍ଚ ମାଗୁଛନ୍ତି ତହସିଲର କର୍ମଚାରୀ। ଘଟଣା ଘଟିଛି କୁମାର ପାତ୍ର ପୁରୀ ଜିଲ୍ଲାର ଅସ୍ତରଙ୍ଗ ତହସିଲଦାର କାର୍ଯ୍ୟାଳୟରେ। ଲାଞ୍ଚ ନେବା ପାଇଁ ସିଧାସଳଖ ଆର୍ଆଇ ଏବଂ ସବ୍ କଲେକ୍ଟରଙ୍କ ନାଁ ନେଉଛନ୍ତି। ସାଧାରଣ ଲୋକଙ୍କଠୁ କେମିତି ଲାଞ୍ଚ ନେଉଛନ୍ତି, ଏମିତି ତାଙ୍କ ଫୋନ୍ ପେ ନମ୍ବର ଦେଉଛନ୍ତି। ଏହି ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ। କେମିତି ଲାଞ୍ଚ ନେବା ପାଇଁ 500 ଟଙ୍କା ମାଗୁଛନ୍ତି। ଏହି ଭିଡ଼ିଓ ସିସିଟିଭିରେ ଲାଗିଛି। ଘଟଣା ଘଟିଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ତହସିଲଦାର କାର୍ଯ୍ୟାଳୟରେ। ସୂଚନା ଅନୁଯାୟୀ ନୂଆଗଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଅଶୋକଙ୍କ ସ୍ତ୍ରୀ କୋଭିଡ୍ରେ ମୃତ୍ୟୁବରଣ କରିଥିଲେ। ସରକାରଙ୍କ ଅନୁକମ୍ପା ପାଇବା ପାଇଁ ତହସିଲର କାର୍ଯ୍ୟାଳୟକୁ ଯାଇଥିଲେ। ଏଠାରେ ଅଫିସର ପ୍ରଶାନ୍ତ କୁମାର ପାତ୍ର 500 ଟଙ୍କା ଦେବା ପାଇଁ କହିଥିଲେ। ଏହି ଭିଡ଼ିଓ ବେଶ୍ ଚର୍ଚ୍ଚା ହୋଇଛି। ଘଟଣା ଘଟିଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ତହସିଲ କାର୍ଯ୍ୟାଳୟରେ। ଏମିତି ଫୋନ୍ ପେ ନମ୍ବର ଦେଇ ଲାଞ୍ଚ ମାଗୁଥିଲେ କର୍ମଚାରୀ।